ଜିତୁଙ୍କ ବିରୋଧରେ ବଡ଼ ଅଭିଯାନ। ଏହି ଅଭିଯାନର ମୁଖ୍ୟ ପୁରୋଧା ସାଜିବେ ସ୍ୱାଧୀନ ପ୍ରାର୍ଥୀ ଲିକୁ ସାହୁ। ଏକଥା ଏବେ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଆମର ଆକଳନ ଏମିତି କିଛି କହୁଛି। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର କଥା। 2019ରେ ଧର୍ମଶାଳାରେ ବିଜେଡି ବିଜେପି ମଧ୍ୟରେ ଦେଖିବାକୁ ମିଳିଥିଲା କଡ଼ା ଟକ୍କର। ବିଜେପି ପ୍ରାର୍ଥୀ ତୁଷାର ପରିଡ଼ା ଟକ୍କର ଦେଇଥିଲେ ପ୍ରଣବ ବଳବନ୍ତରାୟଙ୍କୁ, କିନ୍ତୁ ପ୍ରଣବ ବିଜୟ ମୁକୁଟ ପିନ୍ଧିଥିଲେ। ପରେ କଂଗ୍ରେସରୁ ପ୍ରାର୍ଥୀ ଥିବା ସ୍ମୃତିରେଖା ପହି ବିଜେପିରେ ମିଶିଥିଲେ। ସେତେବେଳେ ବିଜେପି ପହିଙ୍କୁ 2024ରେ ଧର୍ମଶାଳାରେ ପ୍ରାର୍ଥୀ କରିବାକୁ ଏକ ପ୍ରକାରର ମନ ସ୍ଥିର କରିଥିଲା। ପହି ମଧ୍ୟ ଘରକୁ ଘର ବୁଲି ବିଜେପି ପାଇଁ ଜନମତ ଲୋଡୁଥିଲେ। ଠିକ୍ ଏତିକି ବେଳେ ଧର୍ମଶାଳାରେ ଦେଖିବାକୁ ମିଳିଥିଲା ରୋଚକ ରାଜନୈତିକ ଦୃଶ୍ୟ। ପ୍ରଣବ ବଳବନ୍ତରାୟଙ୍କ ଏକାନ୍ତ ଅନୁଗତ କୁହାଯାଉଥିବା ହିମାଂଶୁ ଶେଖର ସାହୁ ଓରଫ ଲିକୁ ବିଜେଡି ଛାଡ଼ି ବିଜେପିରେ ମିଶିଲେ। ଆଉ ବିଜେପିରେ ସେ ମିଶିଲା ପରେ ଧର୍ମଶାଳାରେ ଲାଗିଲା ଜିତୁଙ୍କୁ ଯଦି କିଏ ପାଣି ପିଆଇ ପାରିବ ସେ ହେଉଛନ୍ତି ହିମାଂଶୁ ଶେଖର ସାହୁ। ହିମାଂଶୁ ମଧ୍ୟ ବିଜେପିରୁ ଟିକେଟ ପାଇଁ ଏକ ପ୍ରକାରର ଅଣ୍ଟା ଭିଡ଼ିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ 2024 ପାଇଁ ବିଜେପିର ପ୍ରାର୍ଥୀ ହେଲେ ସ୍ମୃତିରେଖା ପହି। କିନ୍ତୁ ଏ ଟିକଟ ବଣ୍ଟନରେ ଲିକୁ ଓ ଲିକୁଙ୍କ ସମର୍ଥକମାନେ ଖୁସି ନଥିଲେ। ପରେ ଏନେଇ ଲିକୁଙ୍କ ସମର୍ଥନରେ ବା ଟିକେଟ ବଦଳାଇବା ପାଇଁ ବିଜେପି ପାର୍ଟି ଅଫିସରେ ଏକ ରକମର ନାକାବନ୍ଦୀ କରିଥିଲେ ଲିକୁଙ୍କ ସମର୍ଥକ। ପରେ ବିଜେପି ରାଜ୍ୟ ସଭାପତି ଲିକୁଙ୍କ କଥା ବିଚାର କରାଯିବ ବୋଲି କହିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ଧର୍ମଶାଳାରେ ପ୍ରାର୍ଥୀ ବଦଳାଗଲାନି। ଏବେ ଧର୍ମଶାଳାରେ ହିମାଂଶୁ ନିଜର ସମର୍ଥକଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଆଉ ଧର୍ମଶାଳାରେ ଏହି ପ୍ରଦର୍ଶନକୁ ଦେଖି ଏମିତି ଲାଗୁଛି ଯଦି ଧର୍ମଶାଳାରେ କିଏ ଜିତୁଙ୍କୁ ହରାଇ ପାରିବ ସେ ହେଉଛନ୍ତି ହିମାଂଶୁ ଶେଖର ସାହୁ। ହିମାଂଶୁ ମଧ୍ୟ ସ୍ପଷ୍ଟ କରିସାରିଲେଣି ଯଦି ଲିକୁଙ୍କୁ ବିଜେପି ଟିକଟ ନ ଦିଏ ତେବେ ଜିତୁଙ୍କ ବିରୋଧରେ ସ୍ୱାଧୀନରୁ ଲଢ଼ିବେ ହିମାଂଶୁ ଶେଖର ସାହୁ। ଆଉ ଯଦି ଏମିତି ହୁଏ ତେବେ ଜିତୁ ନିଜର ଗଡ଼କୁ ରଖିବା ମୁସ୍କିଲ ହୋଇଯିବ। ବ୍ୟୁରୋ ରିପୋର୍ଟ, ଦି ମିଡ଼ିଆ ଟକ୍।